ଶିଳ୍ପୀ ଆମେ ଶ୍ରମିକ ଆମେ କାମରେ ଥାଉ ମାତି ମାନୁନା କେବେ ବରଷା ଜାଡ଼ ଝାଞ୍ଜି ଖରା ତାତି ଗଢ଼ିଲୁ ଆମେ ଦେଉଳ କେତେ ସଡ଼କ ସେତୁ ଗଡ଼ ଆମରି ଲାଗି ଆମରି ଦେଶ ଜଗତେ ହେଲା ବଡ଼ କୋଣାର୍କରେ ଭୁବନେଶ୍ୱରରେ ପୁରୀରେ ଆମ କାମ ପଥର ଦେହେ ଅମର କଲା ଓଡ଼ିଆ ଜାତି ନାମ ଖଣିରୁ ଆମେ କୋଇଲା କାଢ଼ୁ ପଥର ଦେହୁ ଲୁହା ରାଉରକେଲା ତାଳଚେରରେ ଚଳାଉ କଳ ନୂଆ ହୀରାକୁଦରେ ରୋକିଲୁ ଆମେ ମହାନଦୀର ପାଣି ଗହୀର ବିଲେ ଖେଳାଇ ଦେଲୁ ସବୁଜ ଶୋଭାଣି ଆମରି ଲାଗି ଘର ଘରକେ ବିଜୁଳି ବତି ଜଳେ ଦରିଆ ବୁକେ ଜାହାଜ ଚଳେ ଆମରି ବୁଦ୍ଧି ବଳେ ଆମେରେ ଗଢ଼ୁ ଉଡ଼ାଜାହାଜ ଆକାଶେ ଯାଏ ଉଡ଼ି ଚଢ଼ାଉ କଲେ ବୈରୀ ଆସି ଯୁଦ୍ଧେ ଯାଉ ମାଡ଼ି ନୂଆରୁ ନୂଆ ଯନ୍ତ୍ର ଗଢ଼ୁ କାମର ଜୟ ଗାଉ ନାହୁରେ ଆମେ ଅଭାବ ଦୁଃଖ ଯାଉରେ ଦେଶୁ ଯାଉ